ଟିଟଲା ଗଡ଼ର ନଈ ସହିତ ଟଟଲା ଗଡ଼ର ନାନୀ 50 ଡିଗ୍ରୀ ହିଟ୍ ହେଇଯିବ ନାଇଁ ମିଲ୍ବ ପାନି ହାଏ ଜୁଗୁନି ଜୁବୁନି ହାଏ ହାଏ ଜୁଗୁନି ଜୁବୁନି ମୋ ବୌରାଣ ମତେ ଗରମରେ ଏତେ ମାତ୍ର ଶୋଷ ନାଗିଏର ପାଣି ପାଇଁ ଯାଇଥିଲି ପାଣି କିଅଣ ମତେ ନାଗିଲା ଟ୍ୟୁବୱେଲ୍ ଭିତରେ ହାତ ପୁରେଇ ଦେଇ ବାଲି ବାହାରି ପାକିସ୍ତାନ ପଳେଇଲି ନା କିଅଣ ନାଇଁ ନାଇଁ ଆଫଗାନିସ୍ତାନ ବୋଧେ ପଳେଇଲି ନାଇଁ ବା ମୁଁ ପାକିସ୍ତାନ ଆଫଗାନିସ୍ତାନ ଏତେ ଆଡ଼େ କିଅଣ ପାଇଁ ଯିବି ମୁଁ ନାଇଁ ଇଏ ମୁଁ ଯାଇଛି କୋଉଠି କହିଲେ ଏଇଟା ହଉଛି ଗଜପତି ମୋହନା ଏଇଟା ହଉଛି ଆଲିଗଣ୍ଡା ପଞ୍ଚାୟତ ମାତ୍ର ଏମିତିଆ ଗରମ ନାଗୁଛି ସେଇଠି ମୁଣ୍ଡେ ପାଣି ପିଅ ଗଲା ବେଳକୁ ଯୋଉ ଅବସ୍ଥା ଟ୍ୟୁବୱେଲ୍ ମାନଙ୍କର ଏଠି ସରକାରୀ ଦଳ ମାନେ ଏଇଠି ଟ୍ୟୁବୱେଲ୍ ଦେଇଛନ୍ତି ନା ସେଇ ଯୋଉ ଗୋଟେ ରାକ୍ଷା ସରେ ଥିଲା ତାର ମୁଣ୍ଡ ଥିଲା ଗଣ୍ଡି ନଥିଲା ସେଇଟା କ'ଣ କହୁଛନ୍ତି ତାକୁ ରାହୁଲ ନାଇଁ ରାହୁଲ ତ ମୁଣ୍ଡ ଥିଲା ଗଣ୍ଡି ନଥିଲା ଆର ଗଣ୍ଡି ଅଛି ମୁଣ୍ଡ ନାହିଁ ଦେଖୁନାହାନ୍ତି ବାବା ସେ ସିନା ରାହୁ ଥିଲା ଏ କଳକୁ ଦେଖିକି ଲୋକମାନେ ଖାଲି ହାଉ ହାଉ ଶୁଣିବେ ଶୁଣୁନାହାନ୍ତି ମାଡ଼ ଗୋଳ ଲାଗିଗଲେଣି ପରା ଏଥିରେ ବି ଆମେ ବହୁତ ଝଗଡ଼ା ହଉଛୁ ଏଥିରେ ବି ଆମେ ବହୁତ ଝଗଡ଼ା ହଉଛୁ ଆଜ୍ଞା ଗାଁଟା ସାରା ପୁରା ବୁଲି ଆଇବେ ତିନି ଚାରିଟି କଳ ଆଉ ତିନି ଚାରିଟି କଳର କାହାର ମୁଣ୍ଡ ନାହିଁ ଆଉ ଗୋଟିଏର ମୁଣ୍ଡ ଅଛି ଆଉ ସେ ମୁଣ୍ଡରୁ ଯୋଉ ପାଣିଟି ବାହାରୁଛି ଆଜ୍ଞା ପୁରା 100ଟା ପରିବାର ମାତ୍ର ଏଇ ଟ୍ୟୁବୱେଲ୍ ଉପରେ ନିର୍ଭରଶୀଳ ମାତ୍ର ସେଇ ଟ୍ୟୁବୱେଲ୍ରୁ ଦୁଇ ହାଣ୍ଡି ତିନି ହାଣ୍ଡି ପାଣି ବାହାରିଗଲେ ତାପରେ ମାତ୍ର ଆଉ ପାଣି ବାହାରୁନି ଆଉ ଯେତେ ଯାକ ଲୋକ ଅଛନ୍ତି ତାଙ୍କେ ଝିକା ଝିକି ହଉଛନ୍ତି ସମସ୍ତେ ଦେଖୁନାହାନ୍ତି କେତେ କୁଣ୍ଡ ଗରା ଧରିକି ଆଉଛନ୍ତି ଦୁଇ ହାଣ୍ଡି ପାଣି ମିଳିସାରିଲା ପରେ ଆଉ ଏମାନେ କୁଆଡ଼େ ଯିବେ ପାଣିର ପାଇପ୍ର ପାଣି ଆସୁନି ଦୁଇଟା ଠାରୁ ଆମେ ଜଗିକି ରହୁଛୁ ପାଣି ମାନେ ମାଠିଆଡ଼ି ଆସୁଛି ତାହିଁରୁ 100 ଘରରୁ ପାଣି ଅଭାବ ହେଉଛି ଆମର 3 ନମ୍ବର 4 ନମ୍ବର 6 ନମ୍ବରର ୱାଟରରେ ପାଣି ଅଭାବ ହେଉଛି ପାଇପ୍ ଅଛି ତାହିଁରୁ ଖରାପ ହେଇଯାଇଛି ଦେଖିଲେଟି କେତେ କଷ୍ଟ ପଡ଼ିକି ଆଉଛନ୍ତି ହେଇନେ ଭାଉଜ କହୁଛନ୍ତି କି ତାଙ୍କେ ରାତି 2ଟାରୁ ତାଙ୍କ ପିଲାକୁ ଧରିକି ମାତ୍ର ଆସି ଏଠି ଜାଗ୍ରତ କରିକି ବୋଉଛନ୍ତି କେତେବେଳେ ପାଣି ଆକା ନେବେ ଶୁଣୁନାହାନ୍ତି ଆମେ ବହୁତ କଷ୍ଟ ପାଉଛୁ ରାତି 2ଟାରେ ଆସିବି ଉଠିକି ଜଗୁଛୁ ପିଲା ଧରିକିରି ଏମିତିରେ ବି ଆମେ ବହୁତ ଝଗଡ଼ା ହେଉଛୁ ହଇ ତମେ ଝିକା ଝିକି ସତରେ ହେଇଯାଉଛ କିଏ ହେ ଭଗବାନ ଆଏ ମତେ ଗୋଟେ କଥା କହିଲ ମାତ୍ର ତମର ସେଇଠି ସରକାରୀ ପାଣି ଯାଇନି କି ଏଟା ସରକାରୀ ପାଣି କ'ଣ ସେଇଟା କହୁଛନ୍ତି ଏ ଯୋଉ ଗଭର୍ଣ୍ଣମେଣ୍ଟ ୱାଟର ବା ସେଇଟା ଯାଇନି ଏମିତିରେ ବି ସପ୍ଲାଇ ପାଣି ସେ ତଳପଟେ ଛାଡ଼ୁଛନ୍ତି ସେଠି ଏମିତିରେ ବି ଆମେ ଯାଇକି ଉଡ଼ିଲେ ବଢ଼େଇଲେ ବି ଯେଉଁ ଘର ଲୋକ ପାଇପ୍ ନେଇଛନ୍ତି ସେମାନଙ୍କୁ ଦେଲେ ମଧ୍ୟ ଯିଏ ଛାଡ଼ୁଛି ସେ ଲୋକଟା ମନା କରିଦେଉଛି କାହିଁକି ଯେଉଁଠି ମିଟର ବସେଇଛୁ ସେଇ ମିଟରରେ ବିଲ୍ ଉଠୁଛି ଆମେ ଦେଇପାରିବୁନି ଶୀଘ୍ର ତାର ବନ୍ଦ କରିଦେ ଏମିତିରେ ବି ମୁଁ 3-4 ଥର ମୁଁ ଫେରି ଆସିଛି ବାଲ୍ଟି ଧରିକିରି ତ ଆମର ବହୁତ ଅସୁବିଧା ହେଉଛି କି କଥା ଦିଦି କେଡ଼େ କଷ୍ଟ କଥା ହେଲା ପାଣି ମୁଣ୍ଡେ ପାଇଁ ଏତିକି ଅବସ୍ଥା ହେବାକୁ ପଡ଼ୁଛି କିଏ ହେଇଟି ଶୁଣୁନାହାନ୍ତି କ'ଣ କହିଲେଣି ମାଲିକଣ୍ଡା ଗ୍ରାମରେ ସମସ୍ତଙ୍କର ଘରେ ଘରେ ପାଣି ଯାଇଛି ଆମେ କ'ଣ ସେ ରାଜ୍ୟର ସରକାରର ଲୋକ ନାହିଁ କି ଆମେ ଆଉ ଆମକୁ ସମସ୍ତଙ୍କ ସାହିରେ ପାଣି ଯାଉଛି 2ଟା 3ଟା ସାହିରେ ଟୋଟାଲ୍ ପାଣି ଯାଉନାହିଁ ତ ସରକାର ଯଦି ସାହାଯ୍ୟ କରିବେ ତାହେଲେ ପାଣି ଆସିଲେ ବେଶୀ ଭଲ ହେଇଥାନ୍ତା ନାଇଁ ତ ଆଗକୁ ଆମେ ଭୋଟ ଦେବାରେ ମଧ୍ୟ ଆମେ କମ୍ କରିଦେବୁ ଏ ଭଗବାନ ଏବେ କିନ୍ତୁ ମୋର ଗୋଟେ ରିଲ୍ ଦେଖିବାକୁ ଇଚ୍ଛା ରିଲ୍ ଦେଖିବାନି ରିଲ୍ଟାକୁ ଟ୍ରେଣ୍ଡ କରିବା ସେଇ ଅବସ୍ଥା ମାନେ ନାନୀ ଯୋଉ ଡାଇଲଗ୍ଟା ମାରିଛନ୍ତି ସମୟରେ ପୁରା ହିଟ୍ ରିଲ୍ ଡାଇଲଗ୍ ଶୁଣୁନାହାନ୍ତି 23 ବର୍ଷ ହେଲାଣି 23 ବାଲ୍ଟି ପାଣି ମିଳୁନାହିଁ 23 ବର୍ଷ ହେଲାଣି 23 ବାଲ୍ଟି ପାଣି ମିଳୁନାହିଁ 23 ବର୍ଷ ହେଲା 23 ବାଲ୍ଟି ପାଣି ମିଳୁନି କ'ଣ କଲ ବା ଆରେ ପୁରା ନିଆଁ ଲଗେଇଦେଲେ ତମେ କ'ଣ କରିବା ଆଜ୍ଞା ନାନୀଙ୍କ କଥା ଶୁଣି ମୋତେ ଗୋଟେ କଥା ଭାବନାରେ ମୁଣ୍ଡକୁ ପୁରା ମାରୁଛି କ'ଣ କହିଲେ ଆଜ୍ଞା ଯଦି ଗୋଟେ ଓଳି ମାତ୍ର ଖାଇବାକୁ ନଥିବ ତାହେଲେ ତମେ ପାଣି ମୁଣ୍ଡଟେ ପିଇକି ହେଲେ ରହିପାରିବ ହେଲେ ଭାବନ୍ତୁ ଯଦି ଏ ପାଣି ମୁଣ୍ଡେ ପାଇଁକି ଲୋକମାନେ ଏତିକି ଅବସ୍ଥା ହେଉଛନ୍ତି ଆଉ ତାଙ୍କେ କେଉଁ ନେତା ମନ୍ତ୍ରୀ ଲୋକ ନୁହନ୍ତି କି ଆର୍ଟିଷ୍ଟ ନୁହନ୍ତି କି ହିରୋ ହିରୋଇନ୍ ନୁହନ୍ତି ଯେ ସ୍କ୍ରିପ୍ଟ ଘୋଷି କହୁଥିବେ ଏଇଟା ତାଙ୍କ ମନର କଥା ଏଇଟା ତାଙ୍କ ଭାବନାର କଥା ଏଇଟା ତାଙ୍କ ପରିସ୍ଥିତିର କଥା 23 ବର୍ଷ ହେଲାଣି 23 ବାଲ୍ଟି ପାଣି ମିଳୁନାହିଁ ବହୁତ କଷ୍ଟ ହେଉଛି କୋଉ ନଳକୂଅ ନାହିଁ କୋଉ କୂଅ ନାହିଁ କୋଉ ବନ୍ଧ ନାହିଁ କୋଉ ନଦୀ ନାହିଁ ବହୁତ କଷ୍ଟ ପାଉଛୁ କ'ଣ କରିବ ଏଙ୍କୁ ଏତିକି କଷ୍ଟ ଦେଉଛନ୍ତି ହେ ଭଗବାନ ପାଣି ମୁନ୍ଦେ ପାଇଁ କେମିତି ଲାଇନ ଲଗେଇବାକୁ ପଡୁଛି ଆଙ୍କେ ଦେଖନ୍ତୁ ଆଉ ଏଇଥିରେ ଆମ ସରକାର ମାତ୍ର କହିବେ ଆଉ ବର୍ଷୁଧା ଯୋଜନା କରିକି ମୁଁ ପୁରା ପୁରା କେରକେରା କରିଦେଇଛି ଆଜ୍ଞା କେରକେରା କରୁନାହାନ୍ତି ପୁରା ମୁଣ୍ଡ ଟିଣ କରିଦେଇଛନ୍ତି ସେ ବସୁଧା ଯୋଜନା ତ କୁଆଡ଼େ ଯାଇଛି ମୁଁ ଜାଣିପାରୁନି ୟାଙ୍କ ଗାଁରେ କିନ୍ତୁ ଟ୍ୟୁବୱେଲ୍ ଯାକ ସବୁ ରାହୁ ଯୋଜନା ହେଇଯାଇଛନ୍ତି